ୱେଦର ରେ ସେମିତି କିଛି ଖାସ ନାହିଁ, ଆଉ ବର୍ଷା କାଲି ବି କାମା ଜାଗାରେ ବର୍ଷା ରେକର୍ଡ କରାଯାଇଛି, ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 51 mm ଗଞ୍ଜାମ ଜିଲ୍ଲାରେ। ଆଜି ଯଦି ଦେଖିବା ଆମେ ଆମର ଯେଉଁ ମନସୁନର ଯେଉଁ ରେନ୍ଫଲ ଆମର 1 June ଠୁ ନେଇକି 30 September ପର୍ଯ୍ୟନ୍ତ ଟୋଟାଲ ରେନ୍ ହେଇଛି ଆମର 1092 mm କି ନର୍ମାଲ ରେନ୍ ଥାଏ 1150 mm ରେନ୍। ଏବେ ବି ଆମର 5% ଅଛି, ନର୍ମାଲରୁ 5% କମ୍ ଅଛି। ଆଉ ଯଦି ଦେଖିବା ଆଗାମୀ 4-5 ଦିନ ପାଇଁ କି 7 ଦିନ ପାଇଁ ଫୋରକାଷ୍ଟ, ଆଗାମୀ 3 ଦିନ ପାଇଁ କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ଯାଏ। ତାପରେ ମୋଷ୍ଟଲି ରେନ୍ଫଲ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ହାଲକା ମଧ୍ୟମ ଧରଣର ବର୍ଷା। ସେମିତି ବର୍ଷା ଏବେ ନାହିଁ ଆଗାମୀ 7 ଦିନ ଭିତରେ, କିନ୍ତୁ ଆମର ଉତ୍ତର ଓଡ଼ିଶାରେ ଏକ୍ସଟ୍ରିମ୍ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମ୍ୟାଡ଼ାମ ପୂଜା ପାଖେଇ ଆସିଲାଣି ଏବଂ ପୂଜାରେ ବର୍ଷା ହେବ କରିକି ମଧ୍ୟ କୁହାଯାଉଛି, ତ କିଛି ସିଷ୍ଟମ ଫର୍ମେସନ ହେବାର ଅଛି କି ଆଗକୁ? ଆମର ଯେମିତି ଓଡ଼ିଶାରେ ଯଦି ଦେଖିବା ଆମର ଯେଉଁ ମନସୁନ ୱିଡ୍ରାଲ ହୁଏ, ମନସୁନ ୱିଡ୍ରାଲ ମୋଷ୍ଟଲି ଅକ୍ଟୋବରରେ ହିଁ ହୁଏ। ଅକ୍ଟୋବର ବେଳେବେଳେ 10 ତାରିଖ ହେଇଯାଏ, 5 ତାରିଖ ଇଭିନ୍ ବେଳେବେଳେ ଏମିତି ବି ଅଛି, 20 ଅକ୍ଟୋବର ବି ହେଇଯାଏ। ସେଥିପାଇଁ ବର୍ଷାର ରୁଲ୍ ଆଉଟ୍ ନାହିଁ, ବର୍ଷା ହେଇପାରେ, ଆଙ୍କର ମଧ୍ୟମ ଧରଣର ବର୍ଷା ହେଇବିପାରେ, କିନ୍ତୁ ପୂଜା ଏବେ ଟାଇମ୍ ବହୁତ ଅଛି, ସେଥିପାଇଁ ଆମେ ଏଭ୍ରି ଡେ ଅପଡେଟ୍ ଦେଇଚାଲିବୁ। ଆଇଏମ୍ଡି ଆଉଟଲୁକ୍ ଅନୁସାରେ ଯେଉଁ ଲୋ ପ୍ରେସର କଥା କୁହାଯାଉଛି ଯେ 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ହେବ, ତାର ଏବେ ପର୍ଯ୍ୟନ୍ତ ଇମ୍ପାକ୍ଟ ଓଡ଼ିଶା ପ୍ରତି କେତେ ରହିବ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ସେଇଟା ଲୋ ପ୍ରେସର ସେଇଟା ଆଉଟଲୁକ୍ରେ ମେନସନ୍ କରାଯାଇଛି, କିନ୍ତୁ ସେ ଲୋ ପ୍ରେସର ବନିଲେ ବି ତାର ଇମ୍ପାକ୍ଟ ଓଡ଼ିଶାରେ ରହିବ କି ନାହିଁ ସେଇଟା ଏପର୍ଯ୍ୟନ୍ତ କରାଯାଏ। ମ୍ୟାଡ଼ାମ ବର୍ଷା କେମିତି, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ପୂଜା? ଆଗାମୀ 7 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ମୋଷ୍ଟଲି ଆମର ଉତ୍ତର ଓଡ଼ିଶାରେ ଯେମିତି ମୁଁ କହିଲି, ଉତ୍ତର ଓଡ଼ିଶାରେ ବି ବର୍ଷା ଟିକେ କମ୍ପାରେଟିଭଲି ବେଶୀ ରହିବ ଦକ୍ଷିଣ ଓଡ଼ିଶା ଅପେକ୍ଷା, କିନ୍ତୁ ସେମିତି କିଛି ପ୍ୟାନିକ୍ ହେବାର ବର୍ଷା ହେବାର ନାହିଁ, ବର୍ଷା ମୋଷ୍ଟଲି ଆମ ଲିମିଟ୍ ଭିତରେ। ଠିକ୍ ଅଛି, ଥ୍ୟାଙ୍କ ୟୁ।